ମଝି ରାସ୍ତାରେ ବିପଦ, ବିପଦ ସଙ୍କୁଳ ଅବସ୍ଥାରେ ବିଦ୍ୟୁତ ଖୁଣ୍ଟ, ସାମାନ୍ୟ ଅସାବଧାନତାରେ ଘଟିପାରେ ବଡ଼ ବିପଦ। ଏହା ହେଉଛି ବାରିପଦା ସହରର ଦୃଶ୍ୟ। ସହରର ମେଡିକାଲ ରୋଡ, ମେନ୍ ମାର୍କେଟ ରୋଡ, ଗଣେଶ ମାର୍କେଟ, ଭଞ୍ଜପୁର, ବଡ଼ ବଜାର, ଲାଲ ବଜାର ଭଳି ପ୍ରମୁଖ ରାସ୍ତାର ମଝିରେ ବିପଦ ସଙ୍କୁଳ ଅବସ୍ଥାରେ ରହିଛି ବିଦ୍ୟୁତ ଖୁଣ୍ଟ। ରାସ୍ତାଗୁଡ଼ିକର ପ୍ରଶସ୍ତିକରଣ ସରିବାର ବର୍ଷ ବର୍ଷ ପରେ ମଧ୍ୟ ବିଦ୍ୟୁତ ଖୁଣ୍ଟଗୁଡ଼ିକୁ ସ୍ଥାନାନ୍ତର କରାଯାଇନି, ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। କେବଳ ଏତିକି ନୁହେଁ, ସହରର ଅନେକ ସ୍ଥାନରେ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର, କେତେବେଳେ ଯେ ଅଘଟଣ ଘଟିବ ତାହା କହିହେବନି। ଏ ଯେଉଁ ରାସ୍ତା ୱାଇଡ଼ନିଂ ହେଲା ଏବଂ ବାରିପଦା ସହର ସୌନ୍ଦର୍ଯ୍ୟକରଣ ହେଲା, ସେ ପାଇଁ ବିଦ୍ୟୁତ ଖୁଣ୍ଟ ଯାହା ସବୁ ରାସ୍ତା ଉପରେ ଥିଲା ବା ରାସ୍ତାକୁ ମାଡ଼ିକିରି ଥିଲା ତାକୁ ଘୁଞ୍ଚାଇବା ପାଇଁ ତାର ଗୋଟେ ବହୁତ ବର୍ଷ ତଳୁ ପଇସାପତ୍ର ଦିଆହେଇଥିଲା। କିଛି ଘଟିଲା, କିଛି ହଟି ନାହିଁ। ଯେଉଁଟା ହଟି ନାହିଁ ସେଥିପାଇଁ ବାରିପଦାରେ ଟ୍ରାଫିକ୍ ଜାମ୍, ଆକ୍ସିଡେଣ୍ଟ ଏଗୁଡ଼ା ଘଟୁଛି। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ତା ଉପରେ ଧ୍ୟାନ ନାହିଁ କି ବିଦ୍ୟୁତ ବିଭାଗର ମଧ୍ୟ ତା ପ୍ରତି ଧ୍ୟାନ ନାହିଁ। ହଁ ଦେଖନ୍ତୁ, ବାରିପଦା ସହରର ବିଭିନ୍ନ ରାସ୍ତାରେ ଯେମିତି ହସ୍ପିଟାଲର ରହିଲା, ଭଞ୍ଜପୁର ଅଞ୍ଚଳ ରହିଲା, ପୁରୁଣା ବିଦ୍ୟୁତ ଖୁଣ୍ଟିଗୁଡ଼ିକ ତଳ ଖାଇଯାଇଛି, ଯେଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ରହିଛି, ବିଦ୍ୟୁତ ସରବରାହ ମଧ୍ୟ ଚାଲିଛି ସେଇ ଖୁଣ୍ଟିଗୁଡ଼ିକରେ, ସେଗୁଡ଼ିକ ପ୍ରତି ବିଦ୍ୟୁତ ବିଭାଗ ତୁରନ୍ତ ଧ୍ୟାନ ଦେଇକି ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। କେତେବେଳେ କ'ଣ ଅଘଟଣ ଘଟିବ ତାହା କହିହେଉନାହିଁ। ବର୍ତ୍ତମାନ ଯେଉଁ ବର୍ଷା ଦିନ ଆସିଛି, ସେ ବିଦ୍ୟୁତ ଖୁଣ୍ଟିଗୁଡ଼ିକ କେତେବେଳେ କାହା ଉପରେ ଗଡ଼ି ପଡ଼ିବ ବା ଅଳ୍ପ ବର୍ଷା ପବନରେ ପାଲଟିଯିବ ତାର ମଧ୍ୟ ସମ୍ଭାବନା ରହିଛି, ଆଶଙ୍କା ରହିଛି ବିପଦର। ତେଣୁ ତୁରନ୍ତ ବିଦ୍ୟୁତ ବିଭାଗ ସେଗୁଡ଼ିକ ପ୍ରତି ଧ୍ୟାନ ଦେଇ ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଅଘଟଣ ଘଟିଲେ କିଏ ହେବ ଦାୟୀ? ମାସ ମାସ ପରେ ବି କାହିଁକି ସୁରକ୍ଷା ପ୍ରତି ଦିଆଯାଉନି ଦୃଷ୍ଟି? ତେବେ ଅଣ୍ଡରଗ୍ରାଉଣ୍ଡ ବିଦ୍ୟୁତ ସେବା ଯୋଗାଇବା ପାଇଁ ସରକାରଙ୍କୁ ଜଣାଯାଇଛି। ଖୁବ୍ ଶୀଘ୍ର ବାରିପଦା ସହରରେ ନୂତନ ସେବା ଆରମ୍ଭ ହେବ କହି କଥାକୁ ଏଡ଼ାଇ ଯାଇଛନ୍ତି ଜିଲ୍ଲା ବିଦ୍ୟୁତ ବିଭାଗର ସୁପରିଟେଣ୍ଡ। ଏଇ ଗଣେଶ ଭବନ ଏବଂ ମାତୃମଙ୍ଗଳ ଛକର ଠିକ୍ ମଝି ଭାଗରେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟ ରହିଛି, ଯେଉଁଟାକି ଲୁହା ଖୁଣ୍ଟ, ତା ତଳଟା ପୁରା ଖାଇଗଲାଣି। ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିବାର ସମ୍ଭାବନା, ତା ପାଖକୁ ମଧ୍ୟ ଟ୍ରାନ୍ସଫର୍ମର ହାଉସ୍ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ବିପଦ ସଙ୍କୁଳ ଅବସ୍ଥାରେ ରହିଅଛି। ତେଣୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମର ଅନୁରୋଧ, ଏହାର ସୁବ୍ୟବସ୍ଥା କେମିତି କରାଯିବ, କାରଣ ଏଇଟା ହିଁ ଏକମାତ୍ର ରାସ୍ତା ବଡ଼ ହସ୍ପିଟାଲକୁ ଯିବା ପାଇଁ। ଆମ୍ବୁଲାନ୍ସ ଏବଂ ବିଭିନ୍ନ ଗାଡ଼ି ଏଇ ରାସ୍ତାରେ ଯାତାୟତ କରୁଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଜନଗହଳି ବଢ଼ି ରହୁଛି। ବିପଦ ଅବସ୍ଥାରେ ରହିଥିବାରୁ ଆମେ ସେମାନଙ୍କୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାର ବ୍ୟବସ୍ଥା କରାଯାଉ, ନହେଲେ ଏଇ ଏହା ପାଇଁ ଯେଉଁ ଦୁର୍ଘଟଣା ଘଟିବ ତା ପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହିଁ ଦାୟୀ ହେବ। ଶୁଣନ୍ତୁ, ଜେନେରାଲି କ'ଣ ହେଉଛି, ଆମର ଯେଉଁ ପ୍ରକାର ରାସ୍ତା ଥିଲା ପ୍ରାୟ ଆପଣମାନେ ଦେଖୁଥିବେ ବହୁତ ଗୁଡ଼ିଏ ରାସ୍ତାରେ ବି ରିନୋଭେସନ୍ ୱାର୍କ ଚାଲୁଛି, ତ ସେଇଟା ଆମେ କନ୍ସର୍ଣ୍ଣ ଡିପାର୍ଟମେଣ୍ଟ ସାଙ୍ଗରେ ସବୁବେଳେ ଟଚ୍ରେ ରହୁଛୁ। ତାଙ୍କର ଯେଉଁଠି ଇଲେକ୍ଟ୍ରିକ୍ ପୋଲ୍ ସବୁ ରାସ୍ତା ମଝିକୁ ପଳେଇ ଆସୁଛି, ରାସ୍ତା ଏକ୍ସପାନ୍ସନ୍ ହେବା ଦ୍ୱାରା ବା ୱାଇଡ଼େନିଂ ହେବା ଦ୍ୱାରା ଯେଉଁଟା ଆସୁଛି ଆମେ ତାଙ୍କ ନଲେଜ୍କୁ ନେଉଛୁ। ତାଙ୍କ କଣ୍ଟ୍ରାକ୍ଟର ଯେଉଁମାନେ ଅଛନ୍ତି ବା ତାଙ୍କର ଯେଉଁ ଫଣ୍ଡ ଆଲୋକେସନ୍ ଅଛି, ତାଙ୍କ ଫଣ୍ଡ ଆଣିକି ଆମେ ବହୁତ ଜାଗା ସିଫ୍ଟ କରୁଣି, ଯେ ଆମକୁ ବର୍ତ୍ତମାନ ମଗା ହେଇଛି ଯେ ବାରିପଦା ଟାଉନ୍ରେ କେମିତି ଅଣ୍ଡରଗ୍ରାଉଣ୍ଡ କେବୁଲ୍ ସିଷ୍ଟମ୍ ବା ଏଇ ଉଭରେ ନେଟୱାର୍କକୁ ଆଭଏଡ଼ କରିକି ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ ହେବ, ତା ପାଇଁ ମଧ୍ୟ ଆମେ ବର୍ତ୍ତମାନ ପ୍ଲାନିଂ ସର୍ଭେ ୱାର୍କ ଚାଲିଛି। ଆଉ ଭେରି ସର୍ଟଲି ତା ପାଇଁ ଆମେ ଗୋଟେ ଏଷ୍ଟିମେଟ୍ ପ୍ରିପେୟାର କରିକି ଆମର ହାୟର ଅଥରିଟିଙ୍କୁ ଜଣେଇବୁ। ଯଦି ଅଣ୍ଡରଗ୍ରାଉଣ୍ଡ କେବୁଲ୍ ହେଇଯିବ, ଏଇଟା ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ପ୍ରୋଜେକ୍ଟ ହେବ ବାରିପଦା ଟାଉନ୍ ପାଇଁ। କେଉଁଠି ରାସ୍ତା ମଝିରେ ଝୁଲନ୍ତା ଅବସ୍ଥାରେ ବିଦ୍ୟୁତ ଖୁଣ୍ଟି ରହିଛି, ତ କେଉଁଠି ଜନବସତି ଅଞ୍ଚଳରେ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର, ସୁରକ୍ଷା ପ୍ରତି ନାହିଁ କାହା ନଜର, କ'ଣ କୌଣସି ଅଘଟଣକୁ ଅପେକ୍ଷା କରିଛି କି ପ୍ରଶାସନ? ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।